ଜଗନ୍ନାଥ। ଆସନ୍ତୁ ଜାଣିବା, ଯଦି ଆମ ଘରଟିକୁ ଆମେ ଯଦି ପୂର୍ବ ଦିଗକୁ ବଢ଼େଇଛେ, ପୂର୍ବ ପଟକୁ ଯଦି ଆମ ଘର ବଢ଼େଇଛେ, ଏକ୍ସଟେନସନ୍ କରିଛେ, ତାହେଲେ କିଛି କ୍ଷତି ହେବ ନା ଲାଭ ହେବ? ବନ୍ଧୁଗଣ, ପୂର୍ବ ଦିଗକୁ ବହୁତ ଲୋକ କହନ୍ତି ଯେ ପୂର୍ବ ଦିଗକୁ ବଢ଼େଇଲେ ଲାଭ ହେବ। କିନ୍ତୁ ନା ବନ୍ଧୁଗଣ, ପୂର୍ବ ଦିଗକୁ ବି ଆପଣ ଘର ଏକ୍ସଟେନସନ୍ କରିପାରିବେ ନାହିଁ ବା ବଢ଼େଇ ପାରିବେ ନାହିଁ। ତେଣୁ ଯଦି ବଢ଼େଇବେ, କ'ଣ ହେବ ନା ଆପଣଙ୍କର ସ୍ୱାସ୍ଥ୍ୟ ଆଉ ପରିବାରରେ ସମସ୍ୟା ଆଉ ଘରର ମୁଖିଆଙ୍କର ଉପରେ ବହୁତ କିଛି ଚାପ ପଡ଼ିବ। ସବୁବେଳେ ସେ ଟେନସନରେ ରହିବେ ଏବଂ ତାକୁ ଆପଣ ଦୂରୀଭୂତ କରିବା ପାଇଁ ଆପଣ ରେମେଡ଼ି କ'ଣ କରିବେ ନା ଆଲୋକ ଆସିବା ପରି ବ୍ୟବସ୍ଥା କରିବେ। ଘରକୁ ଯେମିତି ଆଲୋକ ଆସିବ, ତାର ବ୍ୟବସ୍ଥା ଆପଣ କରିବେ। ଆଉ କିଛି ଗ୍ରୀନ୍ ପ୍ଲାଣ୍ଟ ଲଗେଇବେ, ମାନେ ପୂର୍ବ ଦିଗରେ କିଛି ଗ୍ରୀନ୍ ପ୍ଲାଣ୍ଟ ଲଗେଇବେ। ଆଉ ରଙ୍ଗ ଯଦି ଆପଣ ପୂର୍ବ ଦିଗର ଯେଉଁ ଘର ଗୁଡ଼ିକ ମୁହଁ କରିଥିବ, ତାକୁ ଆପଣ କ'ଣ କରିବେ? ହାଲକା ହଳଦିଆ ଆଉ ହରିତ ରଙ୍ଗ ଦେବେ। ୟେଲୋ ରଙ୍ଗ ବା ହରିତ ଅର୍ଥ ହଳଦିଆ ରଙ୍ଗ ଦେବେ। ତାପରେ କ'ଣ କରିବେ ନା ଯେଉଁ ଘରଟି ଥିବ, ଘର ଯେଉଁ ଝରକା ଗୁଡ଼ିକ, ବିଶେଷ କରି ଦକ୍ଷିଣ ଆଉ ପଶ୍ଚିମ ଦିଗରେ ଝରକା ରଖିବେ ନାହିଁ। ଯାହା ଝରକା ରଖିବେ, ପୂର୍ବ ଆଉ ଉତ୍ତରକୁ ରଖିଲେ ବହୁତ ଭଲ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।